ଓମ୍ ଶାନ୍ତି। ଆସନ୍ତୁ, ଆଜି ଆଉ କିଛି ଚିନ୍ତନ ଭିତରକୁ ଯିବା। ସକାଳୁ ଉଠୁ ଉଠୁ ପ୍ରତ୍ୟେକ ଆତ୍ମାର ସୋଚରେ ଚାଲେ, ଆଜି ସାରାଦିନ କ'ଣ କରିବି? ସାରାଦିନ କ'ଣ କରିବି ଭାବି ଭାବି ଅନେକ ଠିକରେ କାର୍ଯ୍ୟ କରୁଛନ୍ତି, ଆଉ ଅନେକ ଥାନ୍ତି କେବଳ ଭାବି ଭାବି ମାନ୍ଦା ହୋଇଯାଆନ୍ତି, ଆଉ କିଛି ଥାନ୍ତି କେବଳ କିଛି ବି କରିପାରନ୍ତି ନାହିଁ, କେବଳ ଭାବିଥାନ୍ତି। ତାହେଲେ ଆପଣ ନିଜକୁ ଭାବନ୍ତୁ, ଆପଣ କେଉଁ କାଟାଗୋରୀରେ ଅଛନ୍ତି? ଜଣେ ଯଦି ସଫଳ ହେବାକୁ ଚାହୁଁଛି, ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିଲେ ସେ ସଫଳତାକୁ ପାଇପାରିବ? ଯେମିତିକି ଏକ୍ସ, ୱାଇ, ଜେଡ଼୍ ଯିଏ ବି ଯେକୌଣସି କାର୍ଯ୍ୟ କରୁ, ଅର୍ଥାତ୍ କିଏ ଡ୍ରାଇଭିଂ କରୁ, କିଏ ଚାଷ କାମ କରୁ, କିଏ ସେ ଇଞ୍ଜିନିୟରିଂ କରୁ, କିମ୍ବା କିଏ ସେ ଷ୍ଟୁଡେଣ୍ଟସ୍ ଲାଇଫ୍ରେ ପାଠ ପଢ଼ୁ, ଚାହେ ଆଧ୍ୟାତ୍ମିକ ଚାହେ ଭୌତିକ। ତେଣୁ ପ୍ରତ୍ୟେକ ବର୍ଗରେ ଜଣେ ସକ୍ସେସ୍ ହେବାକୁ ହେଲେ ତାକୁ କ'ଣ କରିବାକୁ ପଡ଼ିବ? ପ୍ରଥମ କଥା, ସେ କ'ଣ କରିବାକୁ ଯାଉଛି ତାର ଟାର୍ଗେଟ୍ ରହିବା ଦରକାର। ସିଏ କେତେ ସମୟ ସେ କାର୍ଯ୍ୟକୁ କରିବ ତାର ବିଧି ନିର୍ଘଣ୍ଟ କରିବା ଦରକାର। ଆଉ ସେ କାର୍ଯ୍ୟରେ ଯେତେବେଳେ ସେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ାଏ, ୟା ତ ଲାଭ ଥାଇପାରେ, ୟା ତ କ୍ଷତି ଥାଇପାରେ। ତେଣୁ ଯେତେବେଳେ ତାକୁ କିଛି କ୍ଷତି ଦେଖାଯାଏ, ସେଇଠି ସେ କେବେ ପଛ ଘୁଞ୍ଚା ହେବା ଉଚିତ ନୁହେଁ, ବରଂ ତାର ସେଇ ଲକ୍ଷ୍ୟକୁ ସାମ୍ନାରେ ସ୍ପଷ୍ଟ ରୂପରେ ରଖି ସେଇ ଅକୃତକାର୍ଯ୍ୟ ସମୟକୁ ଗୋଟିଏ ସମ୍ପୂର୍ଣ୍ଣ ସମ୍ପନ୍ନତାର ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଏକ ମାଧ୍ୟମ ଭାବି ଅଗ୍ରସର ହେବା ଉଚିତ। ଆଜି ଯଦି ଆମେ ଦେଖୁଛେ, କିଏ ମହାମାନବ, କିଏ ଧର୍ମାତ୍ମା କିମ୍ବା ଏକ୍ସ, ୱାଇ, ଜେଡ଼୍, ଯିଏ ଯାହା ଯେଉଁ ବର୍ଗରେ ହେଉନା କାହିଁକି, ଯଦି ଆଜି ସକ୍ସେସ୍ ହୋଇଥାଇ ପାରନ୍ତି, ସେମାନଙ୍କ ରାସ୍ତାରେ ନିଶ୍ଚିତ ବହୁତ କିଛି ସୁଖ ବି ଆସିଛି, ସୁଖ ଭିତରେ ଦୁଃଖ ବି ଆସିଛି, ସ୍ଥିତି ବି ଆସିଛି, ମହିମା ବି ଆସିଛି, ପରିସ୍ଥିତି ମଧ୍ୟ ଆସିଛି। କିନ୍ତୁ ଯେତେବେଳେ ପରିସ୍ଥିତିକୁ ହଜମ କରିପାରୁଛି ଗୋଟିଏ ଆତ୍ମା, ସଫଳତା ତାଠାରୁ ବେଶୀ ଦୂର ନୁହେଁ। ଅର୍ଥାତ ସେ ଏକ ସଚ୍ଚା ସଫଳ ବ୍ୟକ୍ତି ବା ସଫଳ ଆତ୍ମା। ତେଣୁ ସଫଳତା ଆପଣଙ୍କର ଅଧ୍ୟବସାୟ, ଆପଣଙ୍କର ସୋଚ, ଆପଣଙ୍କର ଲଗନ, ଆପଣଙ୍କର ସମୟାନୁବର୍ତ୍ତୀ, ସେଇ କ୍ଷେତ୍ରରେ ହିଁ ରହିଛି ଆପଣଙ୍କର ସଫଳତା। ସଫଳତାର ଚାବିକାଠି ହେଉଛି ଆପଣ ଯେଉଁ କର୍ମ କରୁଛନ୍ତି ତାକୁ ଜି ଜାନ ଦେଇକି ଲାଗିଯିବା। ଛୋଟରୁ ଛୋଟ କାମଟିଏ ହେଉ ବା ବଡ଼ରୁ ବଡ଼ କାମଟିଏ ହେଉ, ସାଧାରଣରୁ ସାଧାରଣ କାମଟିଏ ହେଉ କିମ୍ବା ସଂସାର ଚଲେଇବାର କାମ ହେଉ, ଗୋଟେ ଝାଡ଼ୁ କରିବାଠୁ ନେଇ ଏରୋପ୍ଲେନ୍ ଚଲେଇବା ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ ଆପଣଙ୍କର ଜିମାରେ ଯାଉଛି ବା ଆପଣ ନିଜେ ତାକୁ କେୟାର ନେଉଛନ୍ତି, ସେ କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ଆପଣ ମନ ପ୍ରାଣ ଦେଇ କରିଲେ ସଫଳତା ନିଶ୍ଚିତ ଆପଣଙ୍କର ପାଦ ଛୁଇଁବ। ଓମ୍ ଶାନ୍ତି।